Hello guys, how are you? ବର୍ତ୍ତମାନ ଫ୍ଲିପକାର୍ଟରୁ ଗୋଟେ ନୂଆ ଜିନିଷଟା ଆସିଛି ଅର୍ଡ଼ର ହେଇଥିଲା ଆଉ ଏଇ ଜିନିଷଟା ପାଇଁ ଆଇ ଏମ୍ ଭେରି ଏକ୍ସାଇଟେଡ୍। ତ ବହୁତ ଦିନରୁ ୱେଟିଂ କରିଥିଲି ଆଉ ଆଜି ସେ ଜିନିଷଟା ମୋ ପାଖକୁ ପଳେଇ ଆସିଛି। ଆଉ ଏମିତିକି ଏଇ ଛାଡ଼ା ଫ୍ରମ୍ ଚାଇଲ୍ଡହୁଡ଼ରୁ ଥିଲା ଲାଗେ। ସୋ ଲେଟ୍ସ ସି ଆମେ ବର୍ତ୍ତମାନ ଅନବକ୍ସିଂ କରିବା। ଫ୍ଲିପକାର୍ଟରୁ ଜିନିଷଟା ପଳେଇ ଆସିଛି। ଓକେ, ୱିଦାଉଟ୍ ଏନି ୱେଷ୍ଟିଂ ଟାଇମ୍ ଆମେ ତ ଖୋଲାଖୋଲି ଟିକେ କରିବା। ଅଲରେଡ଼ି ମୁଁ ଏଇଟା ଉପରଟା କାଟି ଦେଇଛି କାହିଁକିନା ଟିକେ ହେରାଫେରି ହୁଏ ହେଲା, ତ ସେଥିଲାଗି ମୁଁ ଫ୍ଲିପକାର୍ଟ ଡେଲିଭରି ବୟ ଯିଏ ଆସିଥିଲା ତା ଆଗରେ ମୁଁ ୟାକୁ ଖୋଲିଥିଲି। ଆକ୍ଚୁଆଲି ଜିନିଷ ଠିକ୍ ଅଛି କି ନାହିଁ ମଷ୍ଟ ସମସ୍ତେ ଚେକ୍ କରିବା ଦରକାର ନିହାତି ଭାବେ, କାହିଁକିନା ଏତେ ଏକ୍ସପେନ୍ସିଭ୍ ଜିନିଷ ବୋଲି ଆପଣମାନେ ଧର ଅର୍ଡ଼ର କରୁଛନ୍ତି। ଓକେ, ଫାଇନାଲି ୱାଓ, ବହୁତ ସୁନ୍ଦର ପ୍ୟାକେଜିଂଟା ହେଇଛି, ଦେଖିପାରୁଥିବେ ଆପଣମାନେ। This is called EOS R50 mirrorless camera, RFS 18-45mm। Oh my god, ବହୁତ ସୁନ୍ଦର ପ୍ୟାକିଂଟା ହେଇଛି। ପ୍ୟାକେଜିଂଟା ବହୁତ ମସ୍ତ, ବହୁତ ଖୁସି, ମୁଁ ଆନନ୍ଦିତ। ପୁରା ସିଲ୍ ହେଇକି ଅଛି, ମାନେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ସୋ ଲେଟ୍ସ ଆମେ ୟାକୁ ବର୍ତ୍ତମାନ ଖୋଲିବା। କ'ଣ ଭିତରେ ରହୁଛି ଦେଖିବା। ଫୁଲ୍ ସିମ୍ ଫୁଲ୍ ରହେ ଅଛି। ଫୁଲ୍ ଦ ସିମ୍ କ'ଣ ଦେଇଛି ଦେଖିଦେବା। ଏହାର କିଛି କାମ ନାହିଁ, ସାଇଡ୍ ମାର। ଏଠି କିଛି ମାନୁଆଲ୍ସ ଦେଇଛି ଗାଇଡ଼ ପାଇଁ। ଓକେ, ସାଇଡ୍ ମାର। ଏଇଟା ତା'ର ୱାରେଣ୍ଟି, ସାଇଡ୍ ରଖ। ତାପରେ କ'ଣ ଦେଇଛି ଦେଖିବା। ଏଇଟା ହେଉଛି ବ୍ୟାଟେରୀ ଚାର୍ଜିଂ ପାଇଁ। ଦେଖନ୍ତୁ ବ୍ୟାଟେରୀ ଚାର୍ଜ ପାଇଁ ଏଇଟା ହେଉଛି ଲେନ୍ସଟା, ଯେଉଁଟାକି ଆମର କିଟ୍ ଲେନ୍ସ ଲେଖା ହେଇଛି 18-45mm ଦିଆହୁଏ। ୱାଓ, ଦେଖିଥାନ୍ତୁ ଆପଣ କେମିତି ଲାଗୁଛି। ଏଇଟା ଚାର୍ଜର, ବ୍ୟାଟେରୀ, ସ୍ଟ୍ରାପ୍ଟା। ମେନ୍ ଜିନିଷଟି ରହିଲା ବର୍ତ୍ତମାନ ଏଇଠି କଭର ହେଇକି। ୱାଓ, ओ माय गॉड, କ'ଣ ଲାଗୁଛି, କେତେ କମ୍ପାକ୍ଟ ଲାଗୁଛି यार। ମାନେ
हैंडी मस्त लगे धरिया माने वीडियो आपको जना पड़े देखिले बड़ देखा कि एक्चुअली माने हैंड फील कला बहुत कंपैक्ट साइज माने धरिया बढ़िया लगे प्लस माने आई थिंक एटा माने ब्लॉगिंग पे इट विल बी बेस्ट फॉर एवरीवन माने धरिया पे भी बहुत कंफर्ट लगुची लाइट वेट प्लस हैंडल करिया पे किसी असुविधा नहीं थी बहुत बढ़िया ओह माय गॉड ऑसम जा हो फाइनली बहुत दिन इच्छा आशा पूर्ण होला सो बहुत बहुत खुशी आनंदित ओके गाइस आपण मन तो देखिले आपण मन केमती लागिला अनबॉक्सिंग रिव्यू प्लीज शेयर करिवे टिल देन बाय बाय।